few moments later. ওটা শোইলেন ফাস্ট ଘଣ୍ଟା ଗୋଟେ କମ ତରିକାଟା କେମିତି କଣ ନୂଆ ତରିକାଟା ଏଟା ଛେଚା ତରିକା ରସୁଣ ଲଙ୍କା ଲଙ୍କା ठीक है ତାପରେ समझ गया पेस्ट में दीदा A few moments later. ତ ଯାହା ବି ଭଲ ଲାଗେ ଖାଇବା କଥା ସେ କହୁଥିଲୁ ସେ କମ୍ଫର୍ଟେବୁଲ ଯଦି ହାତର ଖାଇବା କମ୍ଫର୍ଟେବୁଲ ତ ଭଲ ନା तो रुको जरा सबर करो बोला धक्का मुक्की नहीं करने ଦେନ୍ ଓକେ